ମୁଁ ତ ସେଇ କଥା କହୁଛି, କଣ ପାଇଁ ଏ କଳାକାର ମାନଙ୍କ ଉପରେ ଏତେ ସରକାରଙ୍କର ଭିନ୍ନ ଦୃଷ୍ଟି। ମୋ କହିବା କଥା, ଆପଣ ମିଟିଂ କରୁଛନ୍ତି, ରାଲି କରୁଛନ୍ତି, 5000 10000 ଦର୍ଶକ ବୁଲୁଛନ୍ତି, ଆମେ ବେଶୀ ମାଗୁନୁ। ଆମେ ସରକାରଙ୍କ ନିୟମ ମାନିକି କହୁଛୁ, ଆମକୁ ଆପଣ 2000 ଦର୍ଶକ ଦିଅନ୍ତୁ, ଯାହାକୁ ନେଇ ଆମେ ନିଜ ପରିବାରର ପେଟ ପୋଷିପାରିବୁ। କ'ଣ ପାଇଁ ସରକାର ଆମ କଥା ଶୁଣୁନାହାନ୍ତି, ଆମ କଥା ମାନୁନାହାନ୍ତି? ତା ମାନେ କ'ଣ ଓଡ଼ିଶାରୁ କଳା ଲୋପ ପାଇଯିବ? ଓଡ଼ିଶା ପରମ୍ପରା କଳା ପାଇଁ ଟେକ, ଯେଉଁଥିପାଇଁ ଓଡ଼ିଶା ଆଜି ସର୍ବଶ୍ରେଷ୍ଠର, କିନ୍ତୁ ସେହି କଳାକୁ ଏପର୍ଯ୍ୟନ୍ତ ସରକାରଙ୍କର ନିଘା ଆସୁନାହିଁ। 12 ମାସ ହେଲା କଳାକାର ଭୋକ ଶୋଷର ମରିଗଲେଣି। ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର 220 କର୍ମଚାରୀ, ଏମିତିକି ପାଲା ଦାସକାଠିଆକୁ ଆରମ୍ଭ କରି ସମସ୍ତ କର୍ମଚାରୀ ଆଜି ମରିଗଲେଣି।